ପାରିବା। ତେଣୁ ଏହି ସମ୍ପର୍କର ଶୁଭାରମ୍ଭ କିପରି କରିବା ତାର ମାଧ୍ୟମ ହେଲା bibaha.com ନୂଆ ସମ୍ପର୍କର ଶୁଭାରମ୍ଭ। ହାଇ ଭିୟର୍ସ, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିକାଲି ମଡର୍ନ ସୋସାଇଟିରେ ଭଲ କ୍ୟାଣ୍ଡିଡେଟ୍ ମିଳିବା ବହୁତ କଷ୍ଟ, କାରଣ ବାହାଘର ହେଉଛି ଏମିତି ଗୋଟିଏ ବନ୍ଧନ ଯେଉଁଥିରେ କି ଦୁଇଟି ମନ ସବୁଦିନ ପାଇଁ ଯୋଡ଼ି ହେଇଯାଇପାରେ, ନହେଲେ ଦୁଇଟି ମନ ସବୁଦିନ ପାଇଁ ଭାଙ୍ଗି ଯାଇପାରେ। କାରଣ ପ୍ରତ୍ୟେକ ମଣିଷ ପାଇଁ ଭଲ ଜୀବନସାଥୀଟିଏ ନିହାତି ଜରୁରୀ, ଆଉ ଏଇଥିପାଇଁ ଆପଣମାନେ ଜମା ବି ଓରି ରୁହନ୍ତୁନି। ଏସବୁର ସଲ୍ୟୁସନ୍ ଆମ ପାଖରେ ଅଛି। bibaha.com ନୂଆ ସମ୍ପର୍କର ଶୁଭାରମ୍ଭ। bibaha.com ନୂଆ ସମ୍ପର୍କର ଶୁଭାରମ୍ଭ। ହଁ ଆଜ୍ଞା, ବହୁତ ଲୋକ ଭାବନ୍ତି ୱେବ୍ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ଦ୍ୱାରା ବାହାଘର ବେକାର, କିନ୍ତୁ ଆପଣ ଥରେ bibaha.com ରେ ନା ରେଜିଷ୍ଟର କରନ୍ତୁ, ଆଉ ତାପରେ ଆପଣ କେତେ ବେନିଫିଟ୍ ପାଉଛନ୍ତି ସେଇଟା ଆପଣ ନିଜେ ଜାଣିପାରିବେ। bibaha.com ନୂଆ ସମ୍ପର୍କର ଶୁଭାରମ୍ଭ। ଏବେ ଆସନ୍ତୁ ଆମେ ଏମିତି କିଛି ଲୋକଙ୍କୁ ଭେଟିବା ଯେଉଁମାନେ କି bibaha.com ଦ୍ୱାରା ସଠିକ୍ ବେନିଫିଟ୍ ପାଇଛନ୍ତି। ଇଏ ହେଉଛନ୍ତି ବିକ୍ରମ କେଶରୀ ରାୟ। ଆଙ୍କ ଝିଅର ବାହାଘର ହେବା ପାଇଁ ତାଙ୍କୁ କେତେ କଷ୍ଟ କରିବା ପାଇଁ ପଡ଼ିଥିଲା, ଏବେ ଶୁଣନ୍ତୁ ତାଙ୍କ ମୁହଁ। ମୋ ଝିଅ ବାହାଘର ପାଇଁ ମୁଁ ଅନେକ ଲୋକଙ୍କୁ କହିଥିଲି, ସମସ୍ତେ ଅଲଗା ଅଲଗା ମତ ଦେଲେ, କାହା ମତ ବି ମୋ ମତ ସାଙ୍ଗରେ ମ୍ୟାଚିଂ ହେଲାନି। କାହିଁକି ନା ମୋ ଝିଅ ନାଭିରେ ଚାକିରି କରେ, ସେଥିପାଇଁ 6 ମାସ ଘରେ ତ 6 ମାସ ବାହାରେ। ଆମ ସହିତ ଖାପ ଖୁଆଇ ଆମ ସାଙ୍ଗରେ ସମ୍ପର୍କ ବାନ୍ଧିବା ପାଇଁ କେହି ବି ଆସିଲେନି। ମୁଁ ସେଥିପାଇଁ ବହୁତ ଭାଙ୍ଗି ପଡ଼ିଲି। ଦିନେ ମୋ ସ୍ତ୍ରୀଙ୍କର ଜଣେ ବାନ୍ଧବୀ ଆମ ଘରକୁ ଆସିଥିଲେ, କଥା ହଉ ହଉ ଝିଅ ବାହାଘର କଥା ତାଙ୍କୁ ଆମେ କହିଲୁ, ସିଏ ଆମକୁ bibaha.com ବିଷୟରେ କହିଲେ। ପ୍ରଥମେ ପ୍ରଥମେ ମତେ ସେଗୁଡ଼ା ଜମା ଭଲ ଲାଗୁନଥିଲା, କିନ୍ତୁ ମୋ ସ୍ତ୍ରୀ ବାଧ୍ୟ କଲେ ଯେ bibaha.com ରେ ତୁମେ ନାଁ ରେଜିଷ୍ଟ୍ରେସନ କର। ତାପରେ ନାଁ ରେଜିଷ୍ଟ୍ରେସନ କଲି। ବିଶ୍ୱାସ କରିବେନି, ନାଁ ରେଜିଷ୍ଟ୍ରେସନ କରିବାର ଠିକ 3 ମାସ ଭିତରେ ଝିଅ ବାହାଘର ହେଇଗଲା। ମୋ ମନ ପୁରା ହାଲକା ହେଇଗଲା। ଆଉ ଗୋଟେ କୋଇନ୍ସିଡେନ୍ସ, ମାନେ ମୋ ଜ୍ୱାଇଁ ବି ନେଭିରେ ହିଁ ସର୍ଭିସ କରନ୍ତି, ସେଥିପାଇଁ ସେମାନେ 2 ଜଣ ଯାକ ଏବେ ବହୁତ ଖୁସିରେ ଅଛନ୍ତି। ସୋଫର bibaha.com କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ମେନି ମେନି ଥ୍ୟାଙ୍କ୍ସ। bibaha.com ନୂଆ ସମ୍ପର୍କର ଶୁଭାରମ୍ଭ। ହଁ ଆଜ୍ଞା, ଆମ ସହିତ ଯୋଗାଯୋଗ କରିବାର ଠିକଣା ହେଲା ପ୍ଲଟ ନମ୍ବର N4Y243, ଥାର୍ଡ ଫ୍ଲୋର ଅପୋଜିଟ୍ ଅଫ୍ ଇନ୍ଦ୍ରଧନୁ ମାର୍କେଟ, IRC ଭିଲେଜ, ଭୁବନେଶ୍ୱର। ମୋବାଇଲ ନମ୍ବର 8।